ମୋଦିଙ୍କୁ ନେଇ ଲଢି ପଡିଲେ ବାଂଲାଦେଶୀ ଓ ପାକିସ୍ତାନୀ। ସୋସିଆଲ ମିଡିଆରେ ଚାଲିଲା କମେଣ୍ଟ ମରାମରି। ପଡୋଶୀ କହିଲେ ଭାରତ ସହ ଦୋସ୍ତୀ ମଞ୍ଜୁର, ପାକ୍ ସହ ନୁହେଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପଡୋଶୀ ବାଂଲାଦେଶ ଗସ୍ତ ପୂର୍ବରୁ ବାଂଲାଦେଶୀ ଏବଂ ପାକିସ୍ତାନୀ ମାନଙ୍କ ମଧ୍ୟରେ ଏକ ଭୟଙ୍କର ସୋସିଆଲ ମିଡିଆ ଯୁଦ୍ଧ ଆରମ୍ଭ ହୋଇଛି। ନିଜ ଦେଶର ପ୍ରଗତି ଏବଂ ଭାରତ ସହ ବଢୁଥିବା ସମ୍ପର୍କକୁ ନେଇ ବାଂଲାଦେଶୀମାନେ ମାରିଛନ୍ତି ପାକିସ୍ତାନକୁ କମେଣ୍ଟ। ସୋସିଆଲ ମିଡିଆରେ ଭାରତ ବାଂଲାଦେଶ ସମ୍ପର୍କକୁ ନେଇ ପଡୋଶୀ ଦେଶରେ ଟ୍ୱିଟର ପୋଷ୍ଟ ବଢିବାରେ ଲାଗିଛି। ମୋଦିଙ୍କ ଗସ୍ତକୁ ଆଧାର କରି ହ୍ୟାସ୍ଟ୍ୟାଗ୍ ବାଂଲାଦେଶ ଇଣ୍ଡିଆ ଫ୍ରେଣ୍ଡସିପ୍ ଲେଖି ବାଂଲାଦେଶୀମାନେ ପାକିସ୍ତାନକୁ ତେର୍ଛା ବାଣ ମାରୁଛନ୍ତି, ଯାହା ଟ୍ୱିଟରରେ ଟ୍ରେଣ୍ଡିଂରେ ରହିଛି। ତେବେ ମାର୍ଚ୍ଚ 26ରେ ବାଂଲାଦେଶ ସ୍ୱାଧୀନତାର ସୁବର୍ଣ୍ଣ ଜୟନ୍ତୀରେ ମୋଦି ସମ୍ମାନିତ ଅତିଥି ଭାବରେ ଯୋଗଦେବେ। ଏ ନେଇ ବାଂଲାଦେଶ ସରକାର କଡ଼ା ସୁରକ୍ଷା ବ୍ୟବସ୍ଥା କରିଛନ୍ତି, ଯାହାକୁ ସ୍ଥାନୀୟ ଉଗ୍ରବାଦୀ ଦଳ ବିରୋଧ କରିବା ସହ ମୋଦିଙ୍କ ପ୍ରବେଶକୁ ଅବରୋଧ କରିବାକୁ ଧମକ ଦେଇଛି। ମୋଦିଙ୍କ ଗସ୍ତରେ କୌଣସି ବି ବାଧା ସୃଷ୍ଟି ହେଲେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ୍ ହସିନା। ବାଂଲାଦେଶୀଙ୍କ ମତରେ ଦୁଇ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କ ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। ବିଶ୍ୱ ବ୍ୟାଙ୍କର ଏକ ସଦ୍ୟତମ ରିପୋର୍ଟ ଅନୁସାରେ ଭାରତ ସହ ବ୍ୟବସାୟିକ ସମ୍ପର୍କ ଦ୍ୱାରା ବାଂଲାଦେଶର ଜାତୀୟ ଆୟରେ 8ରୁ 10% ବୃଦ୍ଧି ଘଟିଛି। ବ୍ୟୁରୋ ରିପୋର୍ଟ, ଅଗଷ୍ଟ ନ୍ୟୁଜ୍।